ଜୟ ଜଗନ୍ନାଥ। ଆଜି ମୁଁ ଆପଣ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି ଗୋଟେ ଛୋଟ କାହାଣୀ ନେଇ, ରାକ୍ଷୀ ଏବଂ ଜଗନ୍ନାଥ। ମୁଁ ଭାବୁଛି ଆପଣ ସମସ୍ତଙ୍କୁ ଏ କାହାଣୀଟି ଶୁଣିଲା ପରେ ଯଦି ହୃଦୟରୁ ତ ଶୁଣିବେ, ନିଶ୍ଚିତ ରୂପେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଆପଣ ସମସ୍ତେ ପୁରୀ ଯିବା ବାଟରେ ଗୋଟେ ଛୋଟ ଗାଁ ପଡ଼େ, ମାଳତୀ ପାଟପୁର। ସେ ଗାଁରେ ଏବେ ଆପଣଙ୍କର ବସଷ୍ଟାଣ୍ଡ ମଧ୍ୟ ପୁରୀର ହେଇଛି। ପୁରୀଠାରୁ ଏହା 10 କିଲୋମିଟର ଦୂରରେ ଏ ଜାଗାଟି, ଏ ଛୋଟ ଗାଁଟି। ଏ ଗାଁରେ ଗୋଟେ ପରିବାର, ଗରିବ ପରିବାରଟିଏ ରହୁଥିଲେ। ସ୍ୱାମୀ ସ୍ତ୍ରୀ, ତାଙ୍କର ଦୁଇଟି ଛୁଆ। ପୁଅଟି ବଡ଼, 5 ବର୍ଷର, ଝିଅଟି 3 ବର୍ଷର। ପୁରୁଷ ଲୋକ ଜଣକ ଯାଇକି ବିଲ ବାଡ଼ିରେ କାମ କରନ୍ତି। କାହାର ଘରେ କାମ ମୂଲ ମଜୁରୀ କରିଲା ପରେ ଯାହା ଘରକୁ ନେଇକି ଆସନ୍ତି, ସେଥିରେ ପୁରା ପରିବାର ଚଳେ। ବହୁତ ଦୁଃଖ କଷ୍ଟରେ ସେମାନେ ଚଳନ୍ତି, କିନ୍ତୁ ଖୁସିରେ ଚଳୁଥିଲେ। ଛୋଟ ପରିବାର ଥିଲା, ଅଭାବ ଅନଟନ ଭିତରେ ସେମାନେ ଖୁସିରେ ତାଙ୍କ ସଂସାର ଚାଲିଥିଲା। କିନ୍ତୁ କାଳର କରାଳ ରୂପ ବେଳେବେଳେ, ମାନେ ବିଧାତାର ବିଧାନ ବେଳେବେଳେ ଭାବି ହୁଏନି କେମିତି କ'ଣ ନେଇକି ମୋଡ଼ରେ ଠିଆ କରେ। ପୁରୁଷ ଯିଏ ଜଣକ, ସେ ବିଲରେ କାମ କଲାବେଳେ ତାଙ୍କୁ ନାଗ ସାପ ଦଂଶନ କଲା। ସେ ଦଂଶନରେ ତାଙ୍କର ମୃତ୍ୟୁ ବି ଘଟିଲା। ସ୍ତ୍ରୀ ଲୋକ ଜଣକଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ। ଛୋଟ ଛୁଆମାନଙ୍କୁ ଧରି ସଂସାର କେମିତି ନେବେ, ସେ ନିଜେ ବି ହୋସରେ ରହୁନଥାନ୍ତି କେମିତି କ'ଣ। ତଥାପି ପିଲାମାନଙ୍କର ମୁହଁକୁ ଚାହିଁ ନିଜକୁ ଦମ୍ଭ ଦେଇ ସେ ଆଗକୁ ବଢ଼ି ନିଜେ କାମ କରିବାକୁ, ଆଉ ତା ଘରେ ଯାଇ କାମ କରିବା, କାହାର ବାସନ ମାଜି ଦେବା, କାହାର କ'ଣ ଘରର କାମ ଥାଏ ବାଡ଼ି ବଗିଚାର, ତା ସବୁ କରି ଯାହା କିଛି ଆଣନ୍ତି ସେମାନେ, ସେଥିରେ ତାଙ୍କର ମା ଛୁଆଙ୍କର ପେଟ ତ ପୁରେନି, କିନ୍ତୁ ତଥାପି ବଞ୍ଚି ଚାଲିଥିଲେ, ସଂସାର ଚାଲିଥିଲା। ପୁଣି ଦିନେ ବିଧାତାର ଏମିତି ବଜ୍ରପାତ ଗୋଟେ ହେଲା, ପୁଅକୁ ମଧ୍ୟ ସମାନ ସର୍ପଦଂଶନରେ ପୁଅଟି ଚାଲିଗଲା। ଆପଣମାନେ ଚିନ୍ତା କରନ୍ତୁ, ସେ ମାଆର, ସେ ସ୍ତ୍ରୀ ଲୋକ ଜଣଙ୍କର କ'ଣ ଅବସ୍ଥା ହେଇଥିବ। ତଥାପି ସେ ଝିଅଟିର ମୁହଁକୁ ଚାହିଁ ନିଜକୁ ସମ୍ଭାଳି ନେଇ ସେ ପୁଣି ଥରେ କାମ କରି ମା ଝିଅ ଚଳିବା ଆରମ୍ଭ କଲେ। ସମୟ ଗଡ଼ି ଚାଲିଲା, ପିଲାଟି ବଢ଼ିକି 5 ବର୍ଷର ଝିଅଟି ହେଇଗଲା। ସାଙ୍ଗମାନଙ୍କ ସହିତ ଦିନେ ଖେଳୁଛି। ସାଙ୍ଗମାନେ, ଆପଣ ଜାଣିଛନ୍ତି ଆମର ଏଠି 12 ମାସରେ 13 ପର୍ବ ଥାଉ ନଥାଉ, ଘରମାନଙ୍କରେ ଜାକ ଜମକରେ ଯେମିତି ହଉ ପାଳନ କରାଯାଏ। ଆଉ ସେଥିରେ ତ ପୁରୀ ହେଉଛି ସଂସ୍କୃତିର ସହର ବୋଲି, ଆମର ସଂସ୍କୃତି ପରମ୍ପରାର ସହର କୁହାଯାଏ। ସେଠି ତ ସବୁ ପରମ୍ପରା ସବୁର ପ୍ରଥମ, ମାନେ ଆପଣ ତାକୁ ଦେଖିବାକୁ ପାଇବେ ଘରମାନଙ୍କରେ, ମାନେ ସଂସ୍କୃତି ପରମ୍ପରା ସହିତ ପାଳନ କରାଯାଏ। ସେ ଛୁଆମାନେ ଯେଉଁମାନେ ଆ ସହିତ ଖେଳୁଥାନ୍ତି, ସେମାନେ ରାକ୍ଷୀ ଆସୁଛି ବୋଲିକି ସବୁ ନିଜ ଭାଇମାନଙ୍କ ପାଇଁ ରାକ୍ଷୀ କିଣିବା ପାଇଁ ସବୁ କଥାବାର୍ତ୍ତା ହେଉଥାନ୍ତି। ଛୋଟ ଛୋଟ 5 ବର୍ଷର ଛୁଆ କିଏ ତାଙ୍କ ଭିତରେ ଟିକେ ବଡ଼ ସାନ ହେଇକି ଖେଳୁଥାନ୍ତି। ଝିଅଟିର କାନରେ ପଡ଼ିଲା। ସେ ସନ୍ଧ୍ୟାରେ ଘରକୁ ଫେରିଲା। ତା ମା ସିଆଡ଼ୁ କାମ କରି କରି ଆସିକି ଗୋଟେ ଛୋଟ ଚିରା ସପ ବିଛେଇ ଶୋଇଛନ୍ତି। ତା ମାଆଙ୍କୁ ଯାଇକି ହଲେଇ ହଲେଇ ଉଠେଇ, ମା ମା, ମୋତେ ବି ରାକ୍ଷୀ କିଣିବା ପାଇଁ ପଇସା ଦିଅ, ମୁଁ ବି ରାକ୍ଷୀ ବାନ୍ଧିବି, ମୋତେ ପଇସା ଦେ। ମା ସେଇଠୁ କହିଲେ, ହଉ, ମୁଁ ତୋତେ କାଲି ଦେବି। ତା ମା କାମ କରିକି ତା ପରଦିନ ଆଣିକି ତା ହାତରେ 10 ପଇସାଟେ ତାକୁ ଦେଇଦେଲେ। ଇଏ ରାକ୍ଷୀର ମାନେ ତ କିଛି ଜାଣିନି, ରାକ୍ଷୀ କ'ଣ କ'ଣ କିଛି ବି ଜାଣିନି। ତା ପରଦିନ ଖେଳୁଛନ୍ତି, ସେ ପିଲାଙ୍କ ସହିତ ଖେଳି ସେ ଯାଇ ଦୋକାନରୁ ରାକ୍ଷୀ ବି ନେଇ ଆସିଛି। ସେମାନଙ୍କ ଭିତରେ କଥା ହେଲା, ଆମେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ। ଏ ଝିଅଟି ଆସି ପଚାରିଲା, ମା, ମୋ ଭାଇ କିଏ? ମୁଁ କାହାକୁ ରାକ୍ଷୀ ବାନ୍ଧିବି? ମାଆକୁ ମା ସେଇଠୁ କାନ୍ଦିକି ଝିଅଟିକି କୁଣ୍ଢେଇ ପକେଇଛନ୍ତି। ସିଏ ବି କ'ଣ ଜାଣୁଛି, ଛୋଟ ପିଲା, ବାଳକ। ଏ ଅବସ୍ଥାରେ ସିଏ ବି କ'ଣ ବୁଝୁଛି, ମା କାନ୍ଦିଛି। ମା ତାକୁ କାନ୍ଦି କାନ୍ଦି, ତୁ କହ କାନ୍ଦୁଛୁ କ'ଣ, ମୋତେ କହ ମୋ ଭାଇ କିଏ? ପିଲାଟିର ଅଝଟ ଦେଖି ମା ତାକୁ ବୁଝେଇବା ପାଇଁ କହିଛନ୍ତି, ତୋର ଭାଇ ହେଉଛି ଜଗା ଭାଇ, ଶ୍ରୀମନ୍ଦିରରେ ରହେ। ପିଲାଟି ମୁଣ୍ଡରେ ସେଇଟା ପଶିଛି। ରାତିରେ ମା କାମ କରି କରି ଶୋଇପଡ଼ିଛନ୍ତି, ଖାଇକି ମା ଝିଅ ଶୋଇଛନ୍ତି। ଆକୁ ରାତି ସାରା ନିଦ ନାହିଁ, ମୋର ଭାଇ ଶ୍ରୀମନ୍ଦିରରେ ଅଛି, ଜଗା ଭାଇ। କିଛି ନ କହି ମା ଶୋଇଛି। ଝିଅ ତାର ରାତି 4ଟାରୁ ଉଠି 10 କିଲୋମିଟର ଚାଲି ଚାଲି ଯାଇ ପୁରୀରେ ଶ୍ରୀମନ୍ଦିର ପାଖରେ ପଣ୍ଡା, ପଡ଼ିହାରୀ, ସୁଆର ଲୋକ, ଯେଉଁମାନେ ଯାତ୍ରୀ, ସମସ୍ତଙ୍କୁ ପଚାରିଛି, ମୋ ଜଗା ଭାଇ କିଏ, ଶ୍ରୀମନ୍ଦିରରେ ଅଛି, ମୋ ମା କହିଛି ଜଗା ଭାଇ ଅଛି। ସମସ୍ତେ ତାକୁ ମନା କରିଛନ୍ତି, କିଏ ହତାଧାର କରିଛନ୍ତି, କିଏ ଠେଲି ଦେଇଛନ୍ତି, କିଏ କ'ଣ କରିଛନ୍ତି ତାକୁ। ଝିଅଟି କ'ଣ କରିଛି ନା ତଥାପି ଖୋଜି ଖୋଜି କୁନି କୁନି ପାଦରେ ଯାଇଛି, କଣ ପାଦ। ରାତିରେ ସବୁ ନୀତିକାନ୍ତି ପୂଜାର୍ଚ୍ଚନା ସବୁ ସରିଲା, ପହଡ଼ ପଡ଼ିଲା। ଇଏ କ'ଣ କରିଛି, ସିଂହଦ୍ୱାରରେ ସମସ୍ତେ ଚାଲିଗଲା ପରେ ସେଇ ସିଂହଦ୍ୱାର ଆଗରେ ଶୋଇପଡ଼ିଛି ପିଲାଟି, ଝିଅଟି ଥକିକି। ରାତି ଅର୍ଦ୍ଧପ୍ରହର ପରେ ହଠାତ୍ ଝିଅର କପାଳରେ କିଏ ଜଣେ ହାତ ବୁଲେଇକି ନେଇଛନ୍ତି। ଆରେ ଉଠୁ, ତ ଜଗା ଭାଇ ଆସିଛି। ଝିଅଟି ଆଜ୍ଞା ଉଠି ପଡ଼ିଛି। ଦେଖିଛି, ତୁ ମୋ ଭାଇ? ହଁ, ମୁଁ ତ ଜଗା ଭାଇ, ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ଝିଅଟି ରାକ୍ଷୀ ବାନ୍ଧି ଦେଇଛି। ତାପରେ କହିଛି, ତୁ ଏବେ ରାକ୍ଷୀ ବାନ୍ଧି ସାରିଲୁ, ଏବେ ଘରକୁ ପଳା, ସକାଳ ହେଇ ଆସିଲାଣି, ତୁ ଏବେ ଘରକୁ ପଳା। ଝିଅ କହିଛି, ମୋତେ ଡର ଲାଗିବ, ମୁଁ ଯାଇପାରିବିନି, ତୁ ଆସେ ମୋ ସହିତ ଘରକୁ। ନା, ତୁ ଚାଲେ, ମୁଁ ତ ପଛରେ ଯାଇ ପହଞ୍ଚିବି, ଯେଉଁଠି ଡର ଲାଗିବ ସେଇଠି କହିବୁ ଭାଇ, ଜଗା ଭାଇ ମୋତେ ଡର ଲାଗୁଛି, ମୁଁ ଯାଇ ତୋ ପାଖରେ ପହଞ୍ଚିବି। ଝିଅଟି ଚାଲିଛି, ଯାଇକି ଘରେ ପହଞ୍ଚିଗଲା। ଘରେ ପହଞ୍ଚିକି ତା ମାଆକୁ କହିଲା, ମୁଁ ନା ଜଗା ଭାଇକି ରାକ୍ଷୀ ବାନ୍ଧି ଦେଇଛି। ମା କିନ୍ତୁ ଝିଅକୁ ପାଇକି ଖୁସି। ସିଏ ଆଉ ଛୋଟ ପିଲାଟା କ'ଣ କହୁଛି କ'ଣ ନାହିଁ, କୁଆଡ଼େ ପଳେଇଥିଲା, ମୁଁ ତ ମୋ ଝିଅକୁ ପାଇଗଲି, ସେଇଆ ଭାବିକି ବୋଧେ ମା, ମୁଁ ଯାହା ଭାବୁଛି, ସେ ଚୁପ୍ ହେଇଯାଇଥିବେ। ଆଗ ତାଙ୍କ ଛୁଆକୁ ପାଇଛନ୍ତି, ସେ ଆଉ ଧ୍ୟାନ ଦେଲେନି। ଏପଟେ କ'ଣ ହେଇଛି, ଶ୍ରୀମନ୍ଦିରର ଦ୍ୱାର ଫିଟା ହେଇଛି। ଯେତେବେଳେ ଦ୍ୱାର ଫିଟା ହେଇଛି, ପଣ୍ଡା ପଢ଼ିଆରୀ ମାନେ ପ୍ରଭୁ ବିଶ୍ୱର ବିଶ୍ୱକର୍ମା, ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଅବାକ। ରାକ୍ଷୀ ପୂର୍ଣ୍ଣମୀ ଆଜି, ରାକ୍ଷୀ ପୂର୍ଣ୍ଣମୀ ଆଗରୁ ଆଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା। ବଡ଼ ପଣ୍ଡା ସମସ୍ତଙ୍କୁ ପଚାରିଲେ, କାଲି କିଏ ଥିଲା, ପହଡ଼ ପଡ଼ିଲା ପରେ କିଏ ରାକ୍ଷୀ ବାନ୍ଧିଲା? ପୁରା ଶ୍ରୀମନ୍ଦିର ଭିତରେ ଚହଳ ପଡ଼ିଗଲା, ପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଛି କିଏ? ଆଜି ତ ରାକ୍ଷୀ ପୂର୍ଣ୍ଣମୀ, ତା ଆଗରୁ ରାକ୍ଷୀ ଆଗରୁ ରାକ୍ଷୀ ବାନ୍ଧିଲା କିଏ? ଏ ଖବର ଯାଇ ଗଜପତି ମହାରାଜଙ୍କ ପାଖରେ ଏ ଖବର ପହଞ୍ଚିଲା। ଗଜପତି ମହାରାଜ ଶୁଣି ସାଙ୍ଗେ ସାଙ୍ଗେ ଶ୍ରୀମନ୍ଦିରକୁ ଆସିଲେ। ସମସ୍ତଙ୍କୁ ପଚାରି ତଦାରଖ କଲା ପରେ ପ୍ରଭୁଙ୍କ ପାଦ ତଳେ ଅଧିଆ ପଡ଼ିଲେ। ଗଜପତି ପ୍ରଭୁଙ୍କ ପାଦ ତଳେ, ଛାମୁଙ୍କ ପାଦ ତଳେ ଅଧିଆ ପଡ଼ି କହିଲେ, ପ୍ରଭୁ ମୋତେ କ୍ଷମା କରିଦିଅ, କ'ଣ ଭୁଲ ହେଇଛି, କିଏ କ'ଣ କରିଛି ମୁଁ ଜାଣିନି। ନେହୁରା ହୋଇ ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ପ୍ରଭୁ ନିଜେ ତାଙ୍କୁ ସ୍ୱପ୍ନରେ ଆସି କହିଲେ, ପାଟପୁର ଗାଁର ଛୋଟ ଝିଅଟିଏ, ମୋ ଭଉଣୀ ସିଏ ମାଳତୀ, ଆସି ମୋତେ ରାକ୍ଷୀ ବାନ୍ଧି ଯାଇଛି। ଏ କଥା ଶୁଣି ପଣ୍ଡା ପଢ଼ିଆରୀ ଯେତେ ସୁଆର ସେବକ ଯେତେ ସେବାୟତ, ମୋ ଗଜପତି ନିଜେ ତାଙ୍କର ପଟିଆର ଧରି ମା ପାଟପୁରରେ ଯାଇକି ପହଞ୍ଚିଲେ। ପଚାରି ପଚାରି ଯାଇ ତା ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ଏ କଥା ତା ମା ଆଗରେ କହିଲେ, ତାଙ୍କ ମା ସିଧା ଯାଇ ଗଜପତିଙ୍କ ଗୋଡ଼ ତଳେ ପଡ଼ିଲେ। ପ୍ରଭୁ ମଣିମା, ମୋତେ କ୍ଷମା କରିଦିଅ, ମୋ ଝିଅ ଜାଣିନି, ପିଲା ଲୋକ, ସିଏ ଯାଇଥିଲା, କହିଛି ରାକ୍ଷୀ ବାନ୍ଧିଛି, କିନ୍ତୁ ସତରେ କ'ଣ ଆମେ ଜାଣିନୁ। ଯେତେବେଳେ ଗଜପତି ଏ କଥା ଶୁଣିଲେ ଯେ ଗୋଟେ 5 ବର୍ଷର ଝିଅ ଯାଇ ଏମିତି କରିଛି, ସେ ଯେତେବେଳେ ପଚାରିଲେ, ସେତେବେଳେ ପଣ୍ଡା ପଢ଼ିଆରୀ ମାନେ ସମସ୍ତେ କହିଲେ ହଁ, ଗୋଟେ ଛୋଟ ପିଲା ଆସିକି ପଚାରୁଥିଲା ଜଗା ଭାଇ ଆମର ଶ୍ରୀମନ୍ଦିରରେ ଅଛି, ମା କହିଛି। ସମସ୍ତେ ଗଜପତି ସେବାୟତଙ୍କ ସହିତ ସମସ୍ତେ ଯାଇ ମାଳତୀର ଗୋଡ଼ ତଳେ ପଡ଼ିଲେ। ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ, ତୁ ହିଁ ଆମ ପ୍ରଭୁ, ଯିଏ ଲକ୍ଷେ ଓଡ଼ିଆଙ୍କ ମଉଡ଼ମଣି, ତୁ ଆମ ସାନ ଭଉଣୀ, ପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଛୁ, ତୁ ଆମକୁ କ୍ଷମା କରିଦେ, ତୁ ଆମ ସାନ ଭଉଣୀ। ସମସ୍ତେ କ୍ଷମା ପ୍ରାର୍ଥନା କଲେ। ସେଇଦିନଠାରୁ ଗଜପତି ପାଟପୁରର ନାଁ ଦେଲେ ମାଳତୀ ପାଟପୁର। ଏ ହେଉଛି ମୋ ଲକ୍ଷେ ରାଜାର ମଉଡ଼ମଣି ଜଗନ୍ନାଥଙ୍କର ଲୀଳା। ଏମିତି ତ ବହୁତ ଲୀଳା ପ୍ରଭୁ କରିଯାଇଛନ୍ତି। ଆପଣଙ୍କ ପାଖରେ ମୁଁ ଗୋଟିଏ ଗୋଟିଏ କାହାଣୀ ନିଶ୍ଚିତ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ଯଦି ମୋ ଦ୍ୱାରା କେଉଁଠି କିଛି ବି ଭୁଲ ହେଇଛି, ମୁଁ ଆପଣମାନଙ୍କୁ ଅନୁରୋଧ ହାତ ଯୋଡ଼ି କରିବି, ମୋତେ କ୍ଷମା କରିଦେବେ। ପ୍ରଭୁଙ୍କ ଲୀଳା ତ ବଖାଣିବା ପାଇଁ ମୋ ପାଖରେ ସାହସ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ନିଶ୍ଚିତ ରୂପେ କିଛି କିଛି କାହାଣୀ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବି। ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।